ଆଜି ସକାଳୁ ନଣଦେଇ ପଠେଇ ଦେଇଥିଲେ ଗୋଟେ ମାଛ ବାକ୍ସ। ସେ ମାଛ ବାକ୍ସରେ ଦେଖ କ'ଣ କ'ଣ ମାଛ ବାହାରୁଛି। ସମସ୍ତଙ୍କ ମନ ଆଜି ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ଗୋଟେ ସ୍ପେଶାଲ୍ ମାଛ ଖାଇବାକୁ ମିଳିବ। ସେଟା ହେଉଛି ପାମ୍ପରେଟ୍ ନୁହଁ, ପାମ୍ପରେଟ୍ ତ ତା ସହିତ ଆଡ଼ିସନାଲ୍ ଆସିଥିଲା। ସେଟା ହେଉଛି ଏଇଟା ଦେଖ, ଇଲିଶି। କାହିଁ ଇଲିଶି ଖାଇଲେ ମନଟା ଭାରି ଖୁସି ହେଇଯିବ। ସ୍ୱାମୀଙ୍କ ମନ ଦେଖୁନ କେତିକି ଖୁସି। ସେ ସବୁ ମାଛ ଗୋଟି ଗୋଟି କରି କାଢ଼ିଦେଲେ। ଗୋଟେ ମାଛ ତାଙ୍କ ଷ୍ଟାଫ୍ଙ୍କ ପାଇଁ ଅଲଗା ରଖିଦେଲେ, ସିଏ ବି ମଗେଇଥିଲେ ବୋଲିକା। ଆଉ ମୋ ପୁଅକୁ ଦେଖ, ସିଏ କ'ଣ କରୁଛି। ଆସିକି ପହଞ୍ଚିଗଲା ଦେଖ। ଦିଅ ମାଲ, ଦିଅ ତାକୁ ମାଛ ଦିଅ କରି। ଦଉଛି, ଦଉଛି। ଆଉ ତା କଥା ଛାଡ଼ିଲେ କହିଲେ ସରିବନି। ଆଉ ତାପରେ ମୁଁ ଆସିଗଲି, ମୋର ଫ୍ରିଜରରେ ସବୁ ପ୍ୟାକ୍ କରିକି ରଖିଦେଇକି ମାଛ ଗୋଟେ ଗୋଟେ କରିକିନା କେଳେଇ ଦେଲି। ଆଜି କହିଲେ ପାମ୍ପଲେଟ୍ ଖାଇଦେବା, କାଲିଆକୁ ପୁଅକୁ ଡାକିକିନା, ଆମ ଭାଣଜା ପୁଅକୁ ଡାକିଦେବା, ଆଉ ତାପରେ ଆମେ ଆମର ଇଲିଶି ମାଛଟା ଖାଇବା। ଆଉ ସେଥିପାଇଁ ବାକି ସବୁ ପାମ୍ପଲେଟ୍କୁ ଭାଜି ଭୁଜାକିନା ଭାତ, ଡାଲି, ଆଉ କିଛି ନାହିଁ, ପାମ୍ପଲେଟ୍ ଭଜା ଆଉ ଶାଗ ତ କାଲିକାର ଟିକେ ଥିଲା, ବାସ୍ ସେତିକି କରିଦେଇକିନା ଆଜି ମୁଁ ମୋ ପୁଅକୁ ବାଢ଼ିଦେଲି। ଆମ୍ବ ଟିକେ ଥିଲା। ଆମ୍ବ ତ ଏ ବର୍ଷ ସରିବ ହିଁ ନାହିଁ ଲାଗିଲାଣି, ଆସିକି ଅଗଷ୍ଟ ପହଞ୍ଚିଲାଣି।